ଓମାର୍ସ ଗମେଣ୍ଟ ହିଁ ମାଟି ମୂର୍ତ୍ତି ପାଇଁ ଯୋଗାଡ଼ କରନ୍ତୁ। ଆଉ ଆପଣମାନଙ୍କୁ ଦେଖାଉଛି ଚାଲନ୍ତୁ ରବୀନ୍ଦ୍ରନାଥ ପରା 20 ବର୍ଷ ହେଲା ଗଲେଣି। ଆଗ ଅପେକ୍ଷା ଏବେ ଟିକେ ଅଧିକ ମାନେ ବଡ଼ ମୂର୍ତ୍ତି ଚାହୁଁଛନ୍ତି ଲୋକ। ଆଗରୁ ସବୁ ଛୋଟ ଛୋଟ ମୂର୍ତ୍ତି ନେଉଥିଲେ, ଏବେ ସବୁ ବଡ଼ ମୂର୍ତ୍ତି ଚାହୁଁଛନ୍ତି। ସେ ଅନୁସାରେ ଆମେ ବଡ଼ ମୂର୍ତ୍ତି ଯିଏ ଯେଉଁ ପ୍ରକାର ଅର୍ଡ଼ର କରେ ସେଇ